ଜଳୁଛି ଆମେରିକା। ଭୟଙ୍କର ରୂପ ନେଉଛି ଆମେରିକାରେ କଳା ଗୋରା ଭେଦଭାବ ଅଭିଯୋଗ ନେଇ ଉଠିଥିବା ହିଂସାର ନିଆଁ। 75 ରୁ ଅଧିକ ସହରକୁ ବ୍ୟାପିଲାଣି ଏହି ବିରୋଧର ନିଆଁ। ନ୍ୟୁୟର୍କ, ଶିକାଗୋ, ଲସ୍ ଆଞ୍ଜେଲସ୍ରୁ ୱାଶିଂଟନ୍ ଡିସି ସବୁଠି କେବଳ ପୋଡ଼ାଜଳା ଓ ଭଙ୍ଗାରୁଜର ଦୃଶ୍ୟ। 25 ବର୍ଷୀୟ ଯୁବକ ଜର୍ଜ ଫ୍ଲଏଡ୍‌ଙ୍କ ମୃତ୍ୟୁ ଓ ଏହାପରେ ଭାଇରାଲ ହୋଇଥିବା ଏକ ଭିଡିଓ ପରେ ଆମେରିକାର ବିଭିନ୍ନ ସହରରେ ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ ନିକଟରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରଦର୍ଶନ। ଶୁଣିବାକୁ ଏହା ମିଳୁଛି ଯେ ପ୍ରଦର୍ଶନ ସମୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ ତଳେ ଥିବା ବଙ୍କର ଭିତରକୁ ସୁରକ୍ଷା କର୍ମୀମାନେ ନେଇଯାଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସହରରୁ ଏ ପର୍ଯ୍ୟନ୍ତ ପାଖାପାଖି 4000 ବିକ୍ଷୋଭକାରୀଙ୍କୁ ଗିରଫ କରିସାରିଛି ପୁଲିସ। ସେନା ସହ ନ୍ୟାସନାଲ୍ ଗାର୍ଡର ଯବାନମାନଙ୍କୁ ମଧ୍ୟ ସବୁ ସହରରେ ମୁତୟନ କରାଯାଇଛି। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ ପାଇଁ ଲୁହବୁହା ଗ୍ୟାସ୍ ଓ ରିଜର୍ଭ ଫୋର୍ସକୁ ମଧ୍ୟ ଲଗାଇଛି ଆମେରିକା। ତଥାପି ଥମିବାର ନାଁ ନେଉନି ଶ୍ୱେତ ଅଶ୍ୱେତ ବିବାଦକୁ ନେଇ ଉଠିଥିବା ହିଂସାର ନିଆଁ। ସେପଟେ ଦେଶରେ ଏଭଳି ହିଂସାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହିଂସା ପଛରେ ଦେଶ ବିରୋଧୀ ଶକ୍ତି ଓ ବାମପନ୍ଥୀମାନଙ୍କର ହାତ ରହିଥିବା କହିଛନ୍ତି ଟ୍ରମ୍ପ। ତେବେ କଳାଗୋରା ଭେଦଭାବକୁ ନେଇ ଏଭଳି ହିଂସା ପରିସ୍ଥିତି ଆମେରିକାରେ ପ୍ରଥମ ନୁହେଁ। 52 ବର୍ଷ ପୂର୍ବେ ଠିକ୍ ଏହିଭଳି ସ୍ଥିତି ଦେଖାଦେଇଥିଲା ପୁରା ଆମେରିକାରେ। 1968 ମାର୍ଟିନ୍ ଲୁଥର୍ କିଙ୍ଗଙ୍କ ହତ୍ୟା ବେଳେ ଦେଖାଦେଇଥିଲା ଏଭଳି ହିଂସା। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ।